ଆଜି ଆମ କାହାଣୀର ନାମ ହେଲା ଗଧ ସିଂହର ଜୀବନ ନେଲା। ଗୋଟିଏ ଗାଁରେ ରାଧୁଆ ବୋଲି ଜଣେ ବେପାରୀ ରହୁଥିଲା। ସେ ବହୁତ ଚାଲାକ ଆଉ ସ୍ୱାର୍ଥପର ଥିଲା। ବେପାରରେ ଜିନିଷପତ୍ର ବୋହିବା ପାଇଁ ସେ ଗୋଟେ ଗଧ ରଖିଥିଲା। ସେ ଗଧ ବହୁତ ପରିଶ୍ରମୀ ଆଉ ବିଶ୍ୱସ୍ତ ଥିଲା। ଧୀରେ ଧୀରେ ଗଧ ବୁଢ଼ା ହୋଇଗଲା। ରାଧୁଆର ବି ସେ ଆଉ କାମରେ ଲାଗିଲାନି। ସେ ଚିନ୍ତା କଲା, ଏ ଗଧ ତ ବୁଢ଼ା ହୋଇଗଲାଣି, ୟାକୁ ଅଯଥାରେ ଖାଇବାକୁ ପିଇବାକୁ ଦେଇ କାହିଁ ପୋଷିବି। ବରଂ ଭଲ ହେବ ୟାକୁ ଜଙ୍ଗଲରେ ଛାଡ଼ି ଦେଇ ଗୋଟାଏ ନୂଆ ଗଧ କିଣିବି। ସନ୍ଧ୍ୟାବେଳେ ସେ ଗଧ ପାଖକୁ ଗଲା। ଗଧକୁ କହିଲା, ଶୁଣ ଗଧ, ମୁଁ ତତେ ଆଜି ଗୋଟେ କଥା କହିବାକୁ ଆସିଛି। ଗଧ କହିଲା, ମାଲିକେ, ଆଜି କ'ଣ ଆପଣ ସନ୍ଧ୍ୟାବେଳେ ଆସିଲେଣି? ଆଉ ରାଧୁଆ କହିଲା, ଆରେ ହଁ, ମୁଁ ତତେ ଗୋଟେ କଥା କହିବାକୁ ଆସିଛି। ଗଧ କହିଲା, ହଉ କୁହନ୍ତୁ ମାଲିକେ। ରାଧୁଆ କହିଲା, ଶୁଣ ଗଧ, ତୁ ଏବେ ବୁଢ଼ା ହୋଇଗଲାଣୁ। ଆଗ ଭଳି ଜିନିଷପତ୍ର ବି ଆଉ ବୋହି ପାରୁନୁ। ତେଣୁ ମୁଁ ଚିନ୍ତା କରିଛି ତତେ ନେଇ ମୁଁ ଜଙ୍ଗଲରେ ଛାଡ଼ିଦେବି। ଗଧ କହିଲା, ହେଲେ ମାଲିକେ, ମୁଁ ଆପଣଙ୍କ ପାଖରେ ପିଲାଟି ଦିନୁ ଅଛି। ରାତିର ଅନ୍ଧାର ହେଉ କି ଝଡ଼ ତୋଫାନ ହେଉ, ସବୁ ପରିସ୍ଥିତିରେ ମୁଁ ଆପଣଙ୍କ ଜିନିଷପତ୍ର ନେଇକି ଗାଁରୁ ଗାଁ, ସହରରୁ ସହର ବୁଲିଛି। ଆପଣଙ୍କ ପିଲାମାନେ ମୋ ପିଠିରେ ବସି ମୋତେ ଢିଲା ପଥର ମାରି ମୋ ସହ ଖେଳିଛନ୍ତି ଆଉ ବଡ଼ ବି ହୋଇଛନ୍ତି। ଏବେ ମୁଁ ବୁଢ଼ା ହୋଇଗଲି ବୋଲି ଆପଣ ମୋତେ ଜଙ୍ଗଲରେ ଛାଡ଼ିଦେବାକୁ କହୁଛନ୍ତି। ରାଧୁଆ କହିଲା, ଶୁଣ, ଆମେ ହେଉଛୁ ବେପାରୀ ଲୋକ। ବିବେକ ଆଉ ଦୟା ଛଡ଼ା ଆମେ ଯଦି ଆମ ଲାଭ କ୍ଷତି ଚିନ୍ତା ନ କରିବୁ ତାହେଲେ ଆମେ ବଞ୍ଚିବୁ କେମିତି? ଗଧ ଏହା ଶୁଣି ବହୁ ଜୋରରେ କାନ୍ଦିଲା ଆଉ କହିଲା, ନାଇଁ, ଆପଣ ଏମିତି କୁହନ୍ତୁନି ମାଲିକେ। ଏବେ ଏହି ବୟସରେ ମୁଁ ଏକା କୁଆଡ଼େ ଯିବି? ଯଦି ସେଠି କେଉଁ ପଶୁ ମାରି ଖାଇଦିଏ ତେବେ? ରାଧୁଆ ବେପାରୀ କୁହେ, ତତେ କେଉଁ ପଶୁ ମାରି ଖାଇଦେବ ବୋଲି ଭାବି ଏଇଠି ରଖି ମାଗଣାରେ ଖୁଆଇ ଖୁଆଇ କ'ଣ ମୁଁ ମରିବି ନା କ'ଣ? କହିଦେଲି, କାଲି ସକାଳେ ମୋ ସହିତ ଭଲରେ ଭଲରେ ବାହାରିଯିବୁ, ନହେଲେ ତତେ ଏଇଠି ପିଟି ପିଟି ମାରିଦେବି। ପରଦିନ ସକାଳେ ରାଧୁଆ ଆସି ଗଧ ପାଖରେ ପହଞ୍ଚିଲା ଆଉ ତାକୁ ଜଙ୍ଗଲରେ ଛାଡ଼ିବାକୁ ନେବା ପାଇଁ କହିଲା। ଗଧ କହିଲା, ଦେଖନ୍ତୁ ମାଲିକେ, ମୋ କଥା ଶୁଣନ୍ତୁ। ମୁଁ ଜିନିଷପତ୍ର ବୋହି ପାରୁନି ସତ, ହେଲେ ମୋତେ ଆଉ ଯେଉଁ କାମ ଦେବେ ମୁଁ ଆପଣଙ୍କ ପାଇଁ କରିବି। ରାଧୁଆ ମନରେ ଭାବିଲା, ନା, ଇଏ ଏମିତି ମୋ କଥା ମାନିବନି। ୟାକୁ ଏମିତି ଗୋଟେ କାମ ଦେବି ଯେମିତି ଇଏ କେବେ ବି ମୋ ପାଖକୁ ଆସିବାର ନାଁ ଧରିବନି। ହଉ ଶୁଣ, ତତେ ମୁଁ ଗୋଟେ କାମ ଦେଉଛି। ତୁ ଏବେ ଜଙ୍ଗଲକୁ ଯିବୁ ଆଉ 10 ଦିନ ଭିତରେ ଯଦି ମୋତେ ଗୋଟେ ସିଂହର ଚମଡ଼ା ଆଣିକି ନ ଦେବୁ ତାହେଲେ ତତେ ମୁଁ ସବୁଦିନ ପାଇଁ ମୋ ପାଖରୁ ଦୂରେଇ ଦେବି। ଆଉ ଯଦି ତୁ ସିଂହର ଚମଡ଼ା ଆଣିକିରି ଦେଲୁ ତାହେଲେ ମୁଁ ତତେ ସବୁଦିନ ପାଇଁ ମୋ ପାଖରେ ରଖିବି। ଗଧ ଆଉ କିଛି ଉପାୟ ନ ପାଇ ମାଲିକକୁ ହଁ କହିଦେଲା। ଗଧ ଆଉ ରାଧୁଆ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଗଧକୁ ଛାଡ଼ି ରାଧୁଆ ତା ଘରକୁ ଫେରି ଆସିଲା। ଗଧ ଯେହେତୁ ଜଙ୍ଗଲରେ କୌଣସି ପଶୁକୁ ଜାଣିନଥିଲା, ସେ ସେଠି ଭୟରେ ଦିନ କାଟିଲା। ଏମିତି 5 ଦିନ ବିତିଗଲା। ଦିନେ ଜଙ୍ଗଲରେ ବୁଲୁ ବୁଲୁ ତାର ଗୋଟିଏ ବିଲୁଆ ସହ ଦେଖା ହେଲା। ବିଲୁଆ କହିଲା, ଆରେ ଗଧ ଭାଇ, ତମେ ବୋଧେ ଏ ଜଙ୍ଗଲକୁ ନୂଆ ଆସିଛ? ଗଧ, ହଁ, ନା ମାନେ ମୁଁ ଭାଇ, ପ୍ରକୃତରେ ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ବିଲୁଆ କହିଲା, ଆରେ ଡରୁଛ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ତମ ଚେହେରା ଦେଖି ଯାହା ଲାଗୁଛି
ତମେ ବୋଧେ ଆଗରୁ କାହା ପାଖରେ କାମ କରୁଥିଲ, ନହେଲେ ଏତେ ହୃଷ୍ଟପୃଷ୍ଟ ଗଧ ତ ମୁଁ କେବେ କେଉଁ ଜଙ୍ଗଲରେ ଦେଖିନି। ଗଧ କହିଲା, ନା ମାନେ ମୁଁ ଏଇ ଜଙ୍ଗଲରେ। ବିଲୁଆ କହିଲା, ଆରେ ତମେ ଏତେ ଡରୁଛ କାହିଁକି? ମୋତେ ତମର ଜଣେ ମିତ୍ର ବୋଲି ଭାବ। ଭୟ ନ କରି ସବୁ କଥା ଖୋଲିକି କୁହ। ଗଧ କୁହେ, ନା ମୁଁ କିଛି କହିବିନି। ବିଲୁଆ କହେ, କାଇଁ? ଗଧ କୁହେ, ଶୁଣିଛି ତମେ ବିଲୁଆମାନେ କୁଆଡ଼େ ଆମ ପଶୁ ଜାତିରେ ସବୁଠାରୁ ଚାଲାକ। ଏମିତିରେ ମୁଁ ତ ଗଧ, ସବୁଠାରୁ ବୋକା ଜାତି ମୋର। ତମେ ସାଙ୍ଗ ହେବା ବାହାନାରେ ଯଦି ମୋଠୁ କଥା ଆଦାୟ କରିନେଇ ପରେ ମୋତେ ଅସୁବିଧାରେ ପକାଅ, ତେବେ? ବିଲୁଆ ଆଉ ହସିଲା ଆଉ କହିଲା, ବୁଝିଗଲି। ତମ କଥାରୁ ଯାହା ଲାଗୁଛି ତମେ ବୋଧେ କେଉଁ ମଣିଷ ପାଖରେ ରହି କାମ କରୁଥିଲ। ଶୁଣ, ମୋତେ ତମେ ତମ ବିଷୟରେ ସବୁ କଥା କୁହ, ନହେଲେ ଏଇ ଜଙ୍ଗଲରେ ଜୀବଜନ୍ତୁଙ୍କ ହାବୁଡ଼ରେ ପଡ଼ିଲେ ସେ ତମ ଜୀବନଟାକୁ ନେଇଯିବେ। ଗଧ ଏହା ଶୁଣି ଜୋରରେ କାନ୍ଦିବାକୁ ଲାଗିଲା ଆଉ କହିଲା, କ'ଣ ଆଉ କହିବି ଭାଇ? ଗଧ କାନ୍ଦି କାନ୍ଦି ବିଲୁଆ ଆଗରେ ସବୁ କଥା କହିଦେଲା। ବିଲୁଆ କହିଲା, ତମେ ଚିନ୍ତା କରନି ଗଧ ଭାଇ, ମୁଁ ତମକୁ ସାହାଯ୍ୟ କରିବି। ଗଧ କହିଲା, ତମେ କାହିଁ ମୋ ଝାମେଲାରେ ପଡ଼ିଛ? ଅଯଥାରେ ତମ ଜୀବନ ଉପରେ ବିପଦ ଆସିବ। ବିଲୁଆ କହିଲା, ନା, ମଣିଷ ଜାତିକୁ ମୁଁ ଭଲ ଭାବରେ ଜାଣିଛି। ଥରେ ମୁଁ ଅଙ୍ଗୁର ନ ଖାଇପାରି ଅଙ୍ଗୁର ଖଟା ହୋଇଥିବ ବୋଲି କହିଦେଲି। ତା ପରଠୁ ଆଜି ଯାଏ ସେମାନେ ମୋ ଜାତି ଭାଇଙ୍କୁ ନେଇ ସେଇ କଥାରେ ଥଟ୍ଟା ତାମସା କରୁଛନ୍ତି। ତମେ ଯଦି ନିଜକୁ ପ୍ରମାଣ ନ କରିବ ତାହେଲେ ସେ ଆମ ପଶୁ ଜାତିକୁ ଥଟ୍ଟା ହିଁ କରିବେ। ଗଧ କହିଲା, ହେଲେ ମୁଁ ସିଂହ ଚମଡ଼ା ଆଣିବି କେମିତି? ବିଲୁଆ କୁହେ, ଶୁଣ ଭାଇ, ଆମ ଜଙ୍ଗଲରେ ଗୋଟେ ଲୋଭୀ ଆଉ ରାଗି ସିଂହ ଅଛି। ସିଏ ଆମ ଜଙ୍ଗଲରେ ସବୁ ପଶୁମାନଙ୍କୁ ଭୟ ଦେଖାଇ ରଖିଛି। ତାକୁ ଫସେଇବା ପାଇଁ ମୁଁ ଗୋଟାଏ ଉପାୟ ଖୋଜିଥିଲି। ହେଲେ ଆଜି ତମ ସହ କଥା ହେଲା ପରେ ମୋତେ ଉପାୟ ମିଳିଗଲା। ଗଧ କୁହେ, କି ଉପାୟ? ବିଲୁଆ କୁହେ, ଶୁଣ। ବିଲୁଆ ଗଧ କାନରେ ଗୋଟାଏ ଉପାୟ କହିଲା। ତାପରେ ସେ ସିଧା ଯାଇ ସିଂହ ପାଖରେ ପହଞ୍ଚିଲା। ବିଲୁଆ କହିଲା, ମହାରାଜଙ୍କର ଜୟ ହେଉ। ସିଂହ କହିଲା, ଆରେ ବିଲୁଆ, ତୁ? କ'ଣ ହେଇଛି ତୋର? ବିଲୁଆ କହିଲା, କିଛି ହୋଇନି ମହାରାଜ, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଖବର ଆଣିଛି। ସିଂହ କହେ, କି ଖବର? ବିଲୁଆ କହିଲା, ଆମ ଜଙ୍ଗଲରେ ଯେଉଁ ବରଗଛ ନାହିଁ ସେଠି ଗୋଟାଏ ଗଧ ଶୋଇଛି। ସିଂହ କୁହେ, ସେଥିରେ ମୁଁ କ'ଣ କରିବି? ତୁ କ'ଣ ଜାଣିନୁ ମୁଁ ଗଧ ମାଂସ ଖାଏନି ବୋଲି? ବିଲୁଆ କୁହେ, ମହାରାଜ, ସେ ଗଧ ଗୋଟେ ଗାଁରୁ ଆସିଛି। କୁଣ୍ଡା ଚୋକଡ଼ ଖାଇ ବହୁତ ହୃଷ୍ଟପୃଷ୍ଟ ହୋଇଛି। ଖାଇବା ତ ଦୂରର କଥା, ଆପଣ ତାକୁ ଦେଖିଲେ ଖୁସି ହୋଇଯିବେ। ସିଂହ କହିଲା, କ'ଣ କହୁଛୁ ତୁ? ବିଲୁଆ କୁହେ, ହଁ ମହାରାଜ, ଆପଣ ଚାଲନ୍ତୁ ମୋ ସହ, ମୁଁ ଆପଣଙ୍କୁ ତା ପାଖକୁ ନେଇଯିବି। ସିଂହ ଆଉ ବିଲୁଆ ଗଧ ପାଖକୁ ଗଲେ। ବିଲୁଆର ଯୋଜନା ଅନୁସାରେ ଗଧ ବରଗଛ ତଳେ ଶୋଇଥିଲା। ସିଂହ ଯେମିତି ସେଠି ପହଞ୍ଚିଛି, ଗଧକୁ ଦେଖି ତାର ଖାଇବାକୁ ଲୋଭ ହେଲା। ସେ ଗଧ ଉପରକୁ ଝାମ୍ପ ମାରିଲା। ଗଧ କହିଲା, ରୁହନ୍ତୁ ମହାରାଜ। ସିଂହ ରାଗିକିରି କହିଲା, କ'ଣ ହେଲା? ତୁ ମୋତେ ଆଦେଶ ଦେଉଛୁ? ଗଧ କହିଲା, ଆଦେଶ ନୁହଁ ମହାରାଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ସିଂହ କହିଲା, ଅନୁରୋଧ? କି ଅନୁରୋଧ? ଗଧ କହିଲା, ମହାରାଜ, ମୋର ଗୋଟେ ଶେଷ ଇଚ୍ଛା। ଆପଣ ଯଦି ପୂରା କରିଦେବେ ତେବେ ମୁଁ ଶାନ୍ତିରେ ମରିବି। ସିଂହ ରାଗିକିରି କହେ, କହ କହ, କ'ଣ କହିବାର ଅଛି? ଆଉ ତୋର ଶେଷ ଇଚ୍ଛା କ'ଣ? ଗଧ କହିଲା, ମହାରାଜ, ଆପଣ ଯଦି ମୋତେ ମାରିବା ପୂର୍ବରୁ ପାଖ ପୋଖରୀରେ ଟିକେ ଗାଧୋଇ ପଡ଼ନ୍ତେ ତାହେଲେ ମୁଁ ଶାନ୍ତିରେ ମରନ୍ତି ଆଉ ସ୍ୱର୍ଗରେ ବାସସ୍ଥାନ ମିଳନ୍ତା। ମୋର ଏହି ଇଚ୍ଛାଟାକୁ ପୂରା କରିଦିଅନ୍ତୁ ମହାରାଜ। ସିଂହ କହିଲା, ଏହି ଗୋଟେ କଥା, ତେବେ ସେଇଆ ହେବ।
ସିଂହ ଆଉ କିଛି ବିଚାର ନ କରି ପୋଖରୀ ଭିତରକୁ ଗାଧୋଇବାକୁ ଚାଲିଗଲା। ବିଲୁଆ ଆଗରୁ ତା ବୁଦ୍ଧି ଖଟେଇଥିଲା। ପୋଖରୀ ଭିତରକୁ ସିଂହକୁ ମାରିବା ପାଇଁ କୁମ୍ଭୀରମାନଙ୍କୁ ଶିଖାଇ ଦେଇଥିଲା। ସିଂହ ଯେମିତି ପୋଖରୀ ଭିତରକୁ ପଶିଛି, କୁମ୍ଭୀରମାନେ ମିଶିକି ସିଂହକୁ କାମୁଡ଼ି ପକାଇଲେ। ଆଉ ଯନ୍ତ୍ରଣାରେ ଛଟପଟ ହୋଇ ସିଂହ ସେଠି ପଡ଼ି ମରିଗଲା। ତାପରେ ଗଧ ସିଂହର ଚମଡ଼ା ନେଇ ତା ମାଲିକ ପାଖକୁ ଗଲା ଆଉ ସେଠି ଖୁସିରେ ରହିଲା। ଆଚ୍ଛା ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ହଁ, ଏଇ ଗପ ଆମକୁ ଦୁଇଟା କଥା ଶିଖେଇଲା। କାହାର କ୍ଷମତା ଉପରେ କେବେ ପ୍ରଶ୍ନ କରିବା, ଏଇଟା ଆମର ଭୁଲ। ଆଉ ବୟସ ଦେଖି କାହାକୁ ଦୁର୍ବଳ ଭାବିବା, ଏଇଟା ଆମର ଆହୁରି ଭୁଲ। ତେଣୁ ଆମେ ଆମ ଜୀବନରେ କାହାକୁ ଥଟ୍ଟା ପରିହାସ କରିବା ନାହିଁ କି କାହାର କ୍ଷମତା ନ ଜାଣି ତା'ର ଉପରକୁ ଆଙ୍ଗୁଳି ଉଠାଇବା ନାହିଁ। ଶୁଭରାତ୍ରି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।